ବର୍ଷା I love you. I love you too. ଟୁଙ୍ଗୁରୁ ତମେ ମୋ ଦେଶୀ ଅଙ୍ଗୁରୁ। ଦେଶୀ ନୁହଁ ବିଦେଶୀ। ଟୁଙ୍ଗୁରୁ ତମକୁ ଦେଖିଲେ ନା ମତେ ଖାଲି ଖାଇବା ପାଇଁ ଇଚ୍ଛା ହଉଛି। କଣ ଅଙ୍ଗୁରୁ। ହଉ ଏବେ ଖାଅ। କିଏ ସେ ଅଙ୍ଗୁରୁ ଖାଇଲା? ତୁ ଟୁଙ୍ଗୁରୁ ନାବେ ଆବେ ଶଳା ଏଠି ଏଇ ଧନ୍ଦା କରୁଛ ନା ବେ? ଚୋରି ଖଣ୍ଡେ କଣ କିଣିବା ପାଇଁ ତମର ଯୋଗ୍ୟତା ନାହିଁ?